ଆପଣ ଦେଖୁଛନ୍ତି ଆମ୍ ଟିଭି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ସ୍ପେଶାଲ ରିପୋର୍ଟକୁ। ମକର ପର୍ବ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରରେ ପାଳନ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ କିନ୍ତୁ ପାଳନ ହୁଏ ନିଆରା ଢଙ୍ଗରେ। ମକର ସଂକ୍ରାନ୍ତି କୁଟୁମ୍ବୀ ସମ୍ପ୍ରଦାୟ ପକ୍ଷରୁ ପାଲଟୋଇ ଆସୁଥିବା ଟୁସୁ ପର୍ବ ମୟୂରଭଞ୍ଜ ଜିଲ୍ଲାରେ ଗଣପର୍ବ ଭାବରେ ପାଲଟୋଇ ଆସୁଛି। ଘରେ ଘରେ ପିଠାପଣା ଆଉ ମାଂସବାଦର ଆୟୋଜନ, ସମସ୍ତ ନୂଆ ଲୁଗା ସହ ଚାରିଆଡେ ଖେଳକୁଦ, ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ମକର ପର୍ବ। ଆସନ୍ତୁ ଜାଣିବା ମୟୂରଭଞ୍ଜ ଜିଲ୍ଲାରେ ମକର ପର୍ବକୁ କାହିଁକି ନିଆରା ଢଙ୍ଗରେ ପାଳନ କରାଯାଏ। ମକର ସଂକ୍ରାନ୍ତି ଓ କୁଡ଼ମୀ ସମ୍ପ୍ରଦାୟ ପକ୍ଷରୁ ପାଳିତ ହୋଇଆସୁଥିବା ଟୁସୁ ପର୍ବ ମୟୂରଭଞ୍ଜ ଜିଲ୍ଲାରେ ଏକ ଗଣପର୍ବ ଭାବେ ପାଳିତ ହୋଇଆସୁଛି। ଘରେ ଘରେ ପିଠାପଣା ଆଉ ମାଂସ ଭାତର ଆୟୋଜନ, ସମସ୍ତେ ନୂଆ ଲୁଗା ସହ ଚାରିଆଡ଼େ ଖେଳକୁଦ କରନ୍ତି। ଏହି ପର୍ବ ସାତ ଦିନ ବ୍ୟାପି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ଧାନ ଉତ୍ପାଦନ ପରେ ପରେ ଏହି ପର୍ବ ପାଳିତ ହେଉଥିବାରୁ କୃଷି କର୍ମରେ ବ୍ୟସ୍ତତା ଓ କ୍ଲାନ୍ତିରୁ ମୁକ୍ତି ନିମନ୍ତେ ଏହା ଏକ ପ୍ରକୋଷ୍ଠ ସଂକ୍ରାନ୍ତି ଠାରୁ କୃଷକ ଓ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଶ୍ରେଣୀର ଜନସାଧାରଣ ନିଜକୁ ସମସ୍ତ ଜଞ୍ଜାଳକୁ ଦୂରେଇ ରଖିବା ଅନୁଭବକୁ ମନୋରଞ୍ଜନ ଧର୍ମୀ ନାଚଗୀତ ମାଧ୍ୟମରେ କିଛି ଦିନ ପାଇଁ ଭୁଲି ଯିବାକୁ ଶ୍ରେୟ ମଣନ୍ତି। ଜିଲ୍ଲାରେ ମକର ଆସିବା ପୂର୍ବରୁ ଗ୍ରାମାଞ୍ଚଳମାନଙ୍କରେ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ଲହରୀ ଦେଖାଦିଏ। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏହି ପର୍ବ ପାଳିତ ହେଉଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ମକର ସଂକ୍ରାନ୍ତିକୁ ଏକ ଧର୍ମ ଓ କୃଷିଭିତ୍ତିକ ପର୍ବ ଭାବେ ପାଳନ କରାଯାଇ ଆସୁଥିବା ସମୟରେ ମୟୂରଭଞ୍ଜ ଜିଲ୍ଲାରେ କୁଡ଼ମୀ ମହାନ୍ତ ସମ୍ପ୍ରଦାୟ ପକ୍ଷରୁ ମକରକୁ ସତ୍ୟ ଧର୍ମ ଓ ଆତ୍ମବିସର୍ଜନର ଦିବସ ଟୁସୁ ପର୍ବ ଭାବେ ପାଳନ କରାଯାଇ ଆସୁଛି। ଏହି ପର୍ବ ଅବସରରେ କୁଡ଼ମୀ ସମ୍ପ୍ରଦାୟ ସହିତ ଅନ୍ୟ କେତେକ ସମ୍ପ୍ରଦାୟର ସମସ୍ତ ଜନସାଧାରଣ ନୂତନ ବସ୍ତ୍ର ପରିଧାନ କରିବାର ପରମ୍ପରା ରହିଆସିଛି। ପର୍ବ ପାଳନକୁ ନେଇ ଏକ ଐତିହାସିକ ପୃଷ୍ଠଭୂମି ରହିଆସିଛି ଓ ଏହା ଏକ ହୃଦୟ ବିଦାରକ, ଅତ୍ୟନ୍ତ ଦାରୁଣ ଓ କରୁଣ ଘଟଣାବଳୀ। କୁହାଯାଏ କୁଡ଼ମୀ ସମ୍ପ୍ରଦାୟର କୁମାରୀ କନ୍ୟା ନିଜ ସତୀତ୍ୱକୁ ରକ୍ଷା କରିବାକୁ ଯାଇ ମକର ସଂକ୍ରାନ୍ତି ଦିନ ନଦୀ ଗର୍ଭକୁ ଝାସ ଦେଇ ଜୀବନ ଦେଇଥିଲା, ଆଉ ସେଇଥିପାଇଁ ଏ କୁଡ଼ମୀ ସମ୍ପ୍ରଦାୟର କୁମାରୀ କନ୍ୟାମାନେ ଦୁଷ୍ମନୀଙ୍କ ମୂର୍ତ୍ତିକୁ ତ୍ୟାଗ ଓ ଆତ୍ମବିସର୍ଜନର ମୂର୍ତ୍ତିମନ୍ତ ଦେବୀ ଭାବେ ବିବେଚନା କରି ପୂଜାର୍ଚ୍ଚନା କରିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ତାଙ୍କ ସ୍ମୃତିରେ ନଦୀ ଗର୍ଭରେ ଭକ୍ତି ନୈବେଦ୍ୟର ଅର୍ଘ୍ୟ ଅର୍ପଣ କରି ଆସୁଛନ୍ତି। ମୋ ନାମ ପ୍ରଦୀପ ଚନ୍ଦ୍ର ମହାନ୍ତ। ମକର ସଂକ୍ରାନ୍ତି ଦିନ ଟୁସୁ ପର୍ବ ପାଳନ କରାଯାଏ, କ'ଣ ରହିଛି ତାର ମହାତ୍ମ ବା କେମିତି ପାଳନ କରନ୍ତି, କ'ଣ ରହିଛି ସେ ବିଷୟରେ କ'ଣ କହିବେ? ଆଚ୍ଛା ଆଚ୍ଛା, ଟୁସୁ ଉତ୍ସବରେ କହିବା ପାଇଁ ଗଲେ ବହୁତ ଦିନ ତଳେ କୁଡ଼ମୀ ରାଜା ଜଣେ କାଶୀରେ ଥିଲେ, ତାଙ୍କ ନାମ ଥିଲା ଟୁସ୍ମିନୀ, ସେଇଠୁ ଅପଭ୍ରଂଶ ହେଇ ଟୁସୁ ହେଇଛି। ତ କାଶୀ ରାଜାଙ୍କର ଏଇ ଝିଅ ଦେଖିବାକୁ ବହୁତ ସୁନ୍ଦରୀ ଥିଲେ, ସ୍ୱୟଂ ସ୍ୱର୍ଗର ଅପ୍ସରୀ ତୁଲ୍ୟ। ସେତେବେଳେ ଯେଉଁ ମୋଗଲ ସାମ୍ରାଜ୍ୟ ଆଧିପତ୍ୟ ବିସ୍ତାର କରିଥିବା ମୁସଲମାନ ବାଦଶାହମାନେ ଟୁସୁର ରୂପଗୁଣରେ ଆତ୍ମବିଭୋର ହୋଇ ତାଙ୍କୁ ହରଣ କରିବା ଉଦ୍ଦେଶ୍ୟରେ କାଶୀ ରାଜାଙ୍କୁ ଆକ୍ରମଣ ଚଳାଇଥିଲେ। ଏହି ସଂଗ୍ରାମ ପଥରେ ରାଜା ଅବତୀର୍ଣ୍ଣ ହେବା ପୂର୍ବରୁ ଟୁସୁ ନିଜକୁ ଅସହାୟ, ଲଜ୍ଜିତ ଓ କଳଙ୍କିତ ମନେ କରି ଗଙ୍ଗା ନଦୀରେ ଝାସ ଦେଇ ଆତ୍ମବିସର୍ଜନ କରିଥିଲେ। ଏହି ଦିନଟି ଥିଲା ଠିକ୍ ମକର ସଂକ୍ରାନ୍ତି ଦିନ। ତେଣୁ କୁଡ଼ମୀ ଘରେ ଅଥବା ଏହି ସମ୍ପ୍ରଦାୟ ଏହି ଟୁସୁ ଉତ୍ସବକୁ ଘରେ ଘରେ ପାଳନ କରିଥାନ୍ତି ଏବଂ
টুসুর কু মকর সংক্রান্তি দিন নদী বিসর্জন করে থাকে। কিন্তু এর পূজা পদ্ধতি সম্পূর্ণ ভাবে নিয়ারা। বিধি অনুসারে কেবল কুড়মি মহান্ত সম্প্রদায়ের কুমারী কন্যা মানে কেবল দলবদ্ধ ভাবে পালন করে থাকে। সংক্রান্তি দিনরে কুমারী কন্যা মানকর দল টুসু দেবী ঘরকু ঘর নেই অভ্যর্থনা করাই থাকে। এই দিবসের রাতে ব্রতধারী কন্যা মানে মকর চাউল তথা পিঠাপনা সমর্পি টুসু দেবী পূজার্চনা করতে এবং সারা রাতে অনিদ্রা রহি পারম্পরিক গীত ও নৃত্যের নিজকে হজাই দিয়ে সংক্রান্তি দিন সম্পূর্ণ উপবাস ধারণা পূর্বক টুসু প্রতিমা নিকটস্থ নদী অথবা পুষ্করিণী বিসর্জন করাই থাকে। এই বিসর্জন পর্ব মধ্যে নিয়ারা ঢঙ্গে সমাপন করা যাই থাকে। ময়ূরভঞ্জর শক্তিপাদ মহান্তিক রিপোর্ট আম টিভি। আম স্পেশাল রিপোর্ট আপনার কেমিতি লাগিলা মতামত অপেক্ষার। মু বিষ্ণুপ্রিয়া রহুচি, নমস্কার।